Hi guys, welcome to my channel. ବାଇଗଣ ଗୁଡ଼ା ଏତେ କ'ଣ? ଏଠି ସବୁ 2ଟା ବାଇଗଣ। ଏଠି ସବୁ ପରିବା କଟା ହେଇକି ଥୁଆ ହେଇଛି। ଆଉ ଏଠି ଇଏ ରହିଲା, ଆଉ ଏଠି ଇଏ ରହିଲା, ଏଠି ଗୋଟେ ଯୋଉ ଚୁଲି। ଏଇସବୁ ଜିନିଷ ଦେଖି ଆପଣମାନେ ଭାବୁଥିବେ କି ଆଜି କ'ଣ ହଉଛି। ଚାଉଳ ନେଇ ଆସ, ପାଇଲେ ଚାଉଳ ନେଇ ଆସ, ପକେଇଦବ। କିନ୍ତୁ ମୋଡ଼ି ଭିଡ଼ି କ'ଣ ପାଇଁ ହୁଅନ୍ତି, ମୁଁ ବି ବୁଝିପାରୁନି। ପାଇଲେ ଚାଉଳ ନେଇ ଆସ। ତ ଏଇସବୁ ଥୁଆ ହେଇଛି ଏଇଠି ଆଉ। ପକେଇଯିବ ଚାଉଳ ସେଇଠି, ଚାଉଳ ଏତିକି ହବ। ଚାଉଳ। ତ ଏଇସବୁ ଦେଖିକି ଭାବୁଥିବେ କି କ'ଣ ଆଜି ଏଇଠି ହଉଛି। ଚାଉଳ ନେଇ ଚାଲେ। ଏଠି ଫିଷ୍ଟି ହଉଛି, ଆଉ ଏମିତି ଫିଷ୍ଟ ହଉଛି ଯେ ମାନେ ଶୁଣିଲେ ହସିବେ। କାଲି ପଖ ତ ଏଇଠି ଫିଷ୍ଟି ହଉଛି, ହେଲେ କ'ଣ ଫିଷ୍ଟି ହେଉଛି ଶୁଣିଲେ ହସିବେ, କାହିଁକିନା ଆଜି ଫିଷ୍ଟି ହେଉଛି ଭାତ ଡାଲମା। ଆଜି ହେଉଛି ସଟରଡେ। ସଟରଡେରେ କେହି ବି ନନଭେଜ୍ ଖାଇବେନି। ସେଥିପାଇଁ ମୁଁ କହିଲି କିଛି ତ ଗୋଟେ କରିଦେବା, ଏମିତି ଖାଲି ଭଲ ଲାଗିବନି। ସେଥିପାଇଁ ଦେଖ, ଏଇଠି ତୁଇ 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 ତୁଇ, ଏଇଠି ଅନାନି। ହଁ ସୋନିଆ ଦେ। ଚାଲେ, ବନ୍ଦ କର ଜମା। ଦେଖ, ମୁଁ ଯାଉଛି। ଆମର ତ ଲୁଗାପଟା ଦେଖାଏ, ଗୋଟେ ଦେଖାଏ। ତ ଏଇଠି ଆମର ଚୁଲି ଲଗା ହେଉଛି ରୋଷେଇ ପାଇଁ, ଛୁଆ ବୋଉ ଲଗାଉଛି। ଏଇଠି ଆମର ହେଲ୍ପର ବସିଛନ୍ତି, ହାତରେ ବଢ଼ିଆ ଜିନିଷଟେ ଧରିଛନ୍ତି। ତମ ବେଣୀଟା ବଢ଼ିଆ ହେଇଛି ପଛରେ। ଆଉ ଛୁଆ ବୋଉ ଏଇଠି ଚୁଲି ଲଗାଉଛନ୍ତି। ତମେ ଖାଲି ଚୁଲି ଲଗେଇଦବ, ଆମେ ସବୁ କରିବୁ ଆଉ। ହଁ, ଚାଉଳ ଫାଉଳ ତମେ ପକେଇ, ମୁଁ ଲଗେଇଦି ପଳେଇ ସରିଦେବି ପା। ତମେ ଲଗେଇ ପାରିବନି ତ, ମୁଁ ସେଥିପାଇଁ ଆସିଲି। ମୁଁ ଲଗେଇ ପାରିବିନି, ପିଲା ଗୁଡ଼ା ହଇରାଣ ହେବେ। ବୋଧେ ଆମ ପାଟି ଧୀରେ ଶୁଭୁଥିବ, ବିଲୁଆ ଯେତେ ଜୋରେ ବୋବଉଛି, ବିଲୁଆ ପାଟିଟା ଜୋରେ ଶୁଭୁଥିବ। ତ ଆ ଭିତରେ ପାଣି ଦିଆହେଇଛି, ପାଣି ଦିଆହେଇଛି, ବସିବ ଆଉ। ଆଜି ରାତି ଅଧ ହେଇଯିବ ମତେ ଲାଗୁଛି। ଭାତ କରିଦିଅ, ଡାଲମା ତାପରେ କରିବ ଲାଷ୍ଟକୁ ଆଉ। ହଉ, ଦେଖିବା ଆଉ କ'ଣ ସବୁ ହଉଛି ଆଜି ଆଉ। ଜୁସ୍ତେଇ ଜୁସ୍ତେଇ, ଟିକେ ଅନା, ଟିକେ ଇଆଡ଼କୁ ଟିକେ ଅନା। କ'ଣ ଏତେ ସିରିୟସ୍ କ'ଣ ଜୁସ୍ତେଇ? ଫିଷ୍ଟି ଆଜ୍ଞା। ଜୁସ୍ତେଇ, ଇଏ କ'ଣ ଚାଲିଛି କ'ଣ? ରହବେ, ଆବେ ପତ୍ର ନାହିଁ ଏଠି। ଭଗବାନ, ଅନାରେ ଟିକେ, ଏତେ ସିରିୟସ୍ କ'ଣ? ମାମା ଜୁସ୍ତେଇ ପୁରା 2 ଜଣ ଲାଗି ପଡୁଛ ତ କାମରେ ଭାଇ। ଫିଷ୍ଟି ହବ ବୋଲି ଚୁଲି ଲାଗୁନି। ଲାଗିବନି ବି, ମୁଁ ଯାଇଥାନ୍ତି ନା ତମ ଜାଗାରେ, ଏତେବେଳକୁ ଲଗେଇ ସାରନ୍ତିନି। କାହାକୁ ଦିଅନି। ଆଉ ଲିଭିଯିବ ଯଦି? ନା, ଲିଭିବନି। ଆ ନା, ଲିଭନି, ତୁ ଟେନସନ୍ ନେ ନା। 2 ଘଣ୍ଟା ହେଲାଣି ହାଣ୍ଡି ବସିଲାଣି, କିନ୍ତୁ ପାଣି ତାତୁନି। ତାତିବନି ବି। ଚାଉଳ ଧୁଆ। କିନ୍ତୁ କରିବି ମୁଁ, ଖାଇବ ଦେଖିବାରୁ। ରହି ପିମ୍ପେଇବ। ଡାଲମା। ପିମ୍ପିଟା ଲଗା ଲଗା। ବସିବେ। ଦେଖୁଛ ରୋଷେଇଆଳିଆ ଜୁସ୍ତେଇ, ତୁ କ'ଣ? ରୋଷେଇଆଳିଆ ଯେ, ମୁଁ ପାଖରେ କାଇଁ ଯାଉଛ? ଦେଖ ଆମ ଚୁଲି। ଚାରି ଧୁଆ ଧୁଆ ଚାଉଳ। ଯାହା ହଉ, ଫାଇନାଲି ଚୁଲି ଲାଗିକି ଭାତ ବସିଲା। ଭାତ ବସିକି ଫୁଟିଆ ଫୁଟିଆ ଏବେ ହଉଛି। ଆଉ ଦେଖ ଇଆଡ଼େ। ପାଣି ପକା ହେଲା କେମିତି, ଚାଉଳ ଦେଖ, ଏଠି ପୁରା ଲାଗିଛନ୍ତି କାମରେ। ଫୁଟିବ, ଜାଳ କେଇ ଖଣ୍ଡ ଦିଆ ହେଲା, ଏଗୁଡ଼ା ସବୁ ପଠାନ୍ତି ନା ଭିଡ଼ିଓ। କଖାରୁ ଆମର କାଟୁଛନ୍ତି। ଯାହା ହଉ, କଖାରୁ ଗୁଡ଼ା ଶିଖି ଯାଇଛି ଆଉ। ମୁଁ ସବୁ ଶିଖିଛି, ଏମିତି କିଛି କରେନି। ମୁଁ ବି ସବୁ ଶିଖିଛି। ଦେଖ ବାଇଗଣ, ଇଏ କଖାରୁ। ଫ୍ରଣ୍ଟ କ୍ୟାମେରା ଅନ୍ କରିକି କହୁନୁ ତ, ମୁଁ ବି ସବୁ ଶିଖିଛି। କାହିଁକି? ହଁ, ତତେ ଖାଲି ଦେଖୁଛି। ସୁନ୍ଦର ତୃପ୍ତିର, ସୁନ୍ଦର ତୃପ୍ତିର। ଭିଡ଼ିଓରେ ସବୁ ଭାବି ରଖିଲା। ହଉ ଛାଡ଼, କର ସବୁ ଆଉ। ଆମେ ତ ଖାଇବୁ ଆଉ, ତୁ ଖାଲି କରିବୁ, ଆମେ ଖାଇବୁ। ଇ ହଁ, ଆମର ହେଇ ଖଟା, ଏଇଟା ମୁଁ ଦେଇଛି ତେନ୍ତୁଲି ଆଉ ଆମ୍ବୁଲ ଚକୁଡ଼ି। ତୁ ନହେଲେ ଯେତିକି ଚକୁଡ଼ି ଆଉ, ମୁଁ କିନ୍ତୁ ଚକୁଡ଼ି ପାରିବିନି। ଅନ୍ଧାର ହେଇଯିବ କିନ୍ତୁ ରୋଷେଇ ସରିବ। କ'ଣ ହେଲା, ରୋଷେଇ ରାତିରେ କରି ଖାଇବା। ହଉ, ବନ୍ଦ। ଫାଇନାଲି ଗୋଡ଼ ତଳେ ପଡ଼ି ପଡ଼ି ଲାଇଟଟେ ଲାଗିଲା। ଏବେ ଦେଖ, କାମରେ ସମସ୍ତେ ଅଛନ୍ତି। ବାବା, କି କାମ! ଥାଉ, ସେତିକି ଥାଉ। କ'ଣ କରିବେ? ହଉ ଥାଉ, ହଉ ଥାଉ, ଆମେ କରିବୁନି। ଆଉ ଇଏ ଦେଖ, ଇଏ ଏଠି କୋବି ଭଜା ଚାଲିଛି। ବାବା, ଆଉ ମା ଆମର ଏଠି ଠିଆ ହେଇଛନ୍ତି। ବାବା, ମା, ଇଏ ଏଠି କଣ, ଇଏ କଣ ଏମିତି ପାଗଳ ଭଳିଆ ଚଲେଇଛି ଗୋଟେ ନାଟକ? ଭିଡ଼ିଓ ଷ୍ଟାର୍ଟ କର। ମାମାଲି ଜାଣିପାରିଲାନି, ମାମାଲି ଜାଣିପାରିଲାନି କଣ ପକେଇବ। ତତେ ଫୁଟଣ ଆଣି କହୁଛି, ସବୁ ମସଲା ଟିକେ ପକେଇଦବା। ଭାତଟେ। ସେଇଠା ମୁଁ ଏଇଠି ଦେଖୁଛି ବା। ହଉ ଦେ, ମାଡ଼ ଲାଗ। କଣ କୁହ ବିଶାଲ ବାବୁ, କୁହ କିଛି। ଇଏ ଏଠି ପୁରା କାମରେ ବ୍ୟସ୍ତ। କଣ କରୁଛୁ କଣ ବେ? ଅନ୍ଧାର କି ଦେଖାଉନି। ଆଁ, କଣ କରୁଛୁ? ବାହାରି ଗଲାଣି। ଯାଇ ଦଉଛି କି? ଯାଇ ଦଉଛୁ ବେ ତୁ? ସେଇ ଯୋଉ ଯାଇ ଆମେ କରୁଛୁ। ଯା ହଉ, ସବୁ କାମରେ ଆଉ। ହଉ ରେ, ତମେ ମାନେ ଯାଅ, 2 ଜଣ ପଢିବ, ଦଶମ ଛୁଆ। ଯାଅ ଯାଅ, ଜଲ୍ଦି ଯାଅ। ବହୁତ ପାଠ। ଆଉ 5-10 ମିନିଟ୍ ହେଇଗଲା। ହଉ ଯା, ଏଇଠି ଆଉ ଭାଷଣ ମାର ନା, ଯା। ହଉ ଯା, ହଉ ହଉ ଯା। ଆଉ ମୁଁ ଆଉ ଥରେ କହୁଛି, ଲାଇକ୍ କରିବ, ସବସ୍କ୍ରାଇବ କରିବ ଆଉ ସେୟାର। ହଁ, ସବୁ କରିଦବୁ ଆଜ୍ଞା। ଦବେଇ ଦବ। ଆଜ୍ଞା, ସବୁ କରିଦବୁ। ଦବେଇ ଦେବି ତମର। ଇଏ ଗୋଟେ କଣ ଚଲେଇଛନ୍ତି। ଆଉ ଧୋଇବି, ଆଉ ଯିବୁ। ଆଉ ଯାଅ ରେ ତମେ, ମା ବିଗିଡିବ ନହେଲେ। ହଁ ବା, କେତେ ପାଣି ପୁରେଇ ଦେଖୁନୁ। ପୁରା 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 ମୁଁ ପୁରେଇଲି। ଯାହା ହଉ, ଯାଇଟା ଧୋଇକି ଆଣିଲା। କିଛି କିଛି କାମ କରୁଛି। ଯିବାକୁ ଇଚ୍ଛା ହଉନି, ଦଶମ ପରୀକ୍ଷା ବୋଲି ଯାଉଛି। ହଉ ଯା, କଣ କରିବ ବିଚରା, ଯିବାକୁ ଇଚ୍ଛା ନାହିଁ। ମୋବାଇଲ ପ୍ରିୟ, ଭିଡିଓ ପ୍ରିୟ। କଣ ଜ୍ୟୋତି, ତମ ଭାଇ କଣ? I, ଏମିତି କଣ ଲାଜି ଯାଉଛୁ? ହଁ ବିଶାଲ ବାବୁ, କଣ କହୁଥିଲେ କୁହ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, ମଧ୍ୟ ସେୟାର କର। ହଉ ଥାଉ। ବେଲ୍ ଆଇକନ୍ କିଛି ଦବି ଦେବ। ହଉ, ସବୁ କରିଦେବୁ। ଦୟାକରି ସବସ୍କ୍ରାଇବ କରିବ। ହଁ, ହେଇ ଦେଖ, ଏଠି ଆମର ଜ୍ୟୋତି ତାର ପାଣି ପୁରେଇ ପୁରେଇ ପୁରା କଣ ହଳଦୀ ପାଣି କରିଦେଇ ସାରିଲାଣି। ଗୋଡ ପୁରେଇଲେ ଆଣ୍ଠୁଏ ବାବା। ତାର ଜୁସ୍ତେ ଏଇଠି ଚଲେଇଛନ୍ତି ଗୋଟେ ନାଟକ। ହଉ, ରୋଷେଇ ଏଠି ଗାଲରେ ହାତ ଦେଇକି ବସିଛନ୍ତି, ଚାଲିଛନ୍ତି। ଆଉ ଜ୍ୟୋତିଙ୍କି ଦେଖ, ଜ୍ୟୋତି ପୁରା କାମ କରୁଛନ୍ତି। କଣ ଏଇଟା? ଅଦା ନା ରସୁଣ ବେ? ଅଦା ରସୁଣ ଦିଟା। ଇଏ କିଛି କହୁନି, ପୁରା ମୌନ ବ୍ରତ। କହ କିଛି ଜ୍ୟୋତି। ତାପରେ ଭାଇ ଇଏ ଆସିଛନ୍ତି ଆମର ଖାଲି ଜୁସ୍ତେ ମୋ ଭିତରେ ଝଗଡା ଲଗେଇବାକୁ। କି ହସ ଭାଇ, କିଛି କଣ କହୁନୁ? କହୁଛି ବା, ଦିଅନ୍ତୁ, ମୁଁ ଏଠି ମୁଁ କହୁଛି। ନା, ମୁଁ ଏଇଠି ଦୂରେଇ ଧରିଛି, ତୁ କହୁନୁ। ନା, ମୁଁ ବ୍ଲଗ କରୁଛି, ଆସ। ବୋଇଲେ ତୋ ଡର ମାଡେ। ଇଏ ହେଉଛି ଜୁସଲି ଜୁସି, ଯାହାଙ୍କର ନିଜର ବ୍ଲଗ କମ୍ପାନୀ ଅଛି ୟୁଟ୍ୟୁବରେ। ବ୍ଲଗ କମ୍ପାନୀ ତାଙ୍କର ଏବେ ପ୍ରଡକ୍ସନ ନୂଆ ଷ୍ଟାର୍ଟ କରିଛନ୍ତି। ଚୁଲିରେ ରାନ୍ଧିବା ପରେ ଶିଖି ଯାଇଛନ୍ତି, ଏବେ ବେଡସିଟ୍ ବାଲା ଡ୍ରେସ୍ ପିନ୍ଧିକି ଆରାମସେ ଚଲେଇଛନ୍ତି। ଏ ଜ୍ୟୋତି ତାଙ୍କର ଏବେ କୁକ୍ର ଆସିଷ୍ଟାଣ୍ଟ କୁକ୍। ଏ ବଢିଆ କୋରା କରି, ଏ ଯୋଉ ନୂଆ ଶିଖିଲି, ଏଟା କଣ ଯୋଉ ଇଏ ଯଦି ଭିଡିଓ କରିବ ମାରିଦବ, ହସେଇବ। ରସୁଣ କୋରା ଗୋଟେ ନୂଆ ଶିଖିଲି ମୁଁ। ରସୁଣ କୋରାଟା ମୁଁ କଟା ଶିଖିଥିଲି, କୋରା ଶିଖିଲି। ଅଦା ଚୋପା ଛଡେଇଲା ବେଳେ କରିଥିଲି। ଏ ଅଙ୍କିତା, ଅଙ୍କିତା ଟିକଟକ୍ ଷ୍ଟାର। ଭାଇ ଦେଖେ। ଇଏ ତାଙ୍କର ୟୁଟ୍ୟୁବରୁ ନୁହଁ, ତାଙ୍କ ଇଏ ଇନଷ୍ଟାଗ୍ରାମରୁ ଆରମ୍ଭ କରିଛନ୍ତି। କୁକୁଡ଼ା ମାଲିକ। ରହ, ଇଏ ଇନଷ୍ଟାଗ୍ରାମ ଆଉ ଟିକଟକରେ ଷ୍ଟାର ଥିଲେ, ତାପରେ ଏବେ ଇନଷ୍ଟାଗ୍ରାମରେ ଷ୍ଟାର ଅଛନ୍ତି। ତାଙ୍କର ସବୁ ଥାଉଜେଣ୍ଡସ୍ ଅଫ୍ ଫଲୋଅର୍ସ ଅଛନ୍ତି ତାଙ୍କର। ସେ ସବୁ ହାଇ ଫାଇ ଲୋକ। ନାଲି ପ୍ୟାଣ୍ଟରେ ବଢିଆ ଦେଖାଯାଉଛି ତାଙ୍କୁ। ଏ ରୂପା ପ୍ୟାଣ୍ଟ ଏଟା, ହଁ, ଏ ରୂପା ପ୍ୟାଣ୍ଟ ଆଉ ଜଣା ପଡିଯାଉଛି ହାଫ୍ ପ୍ୟାଣ୍ଟ। ଇଏ ହଉଛି ଆମର କୁକୁଡ଼ା କୁଇନ୍। ପଳେଇଲୁ କଣ? କୁକୁଡ଼ା ନାଚି ଦେ, ନାଚି ଦେ। କୁକୁଡ଼ା ରଖନ୍ତି, କୁକୁଡ଼ାର ସବୁ କଥା ବୁଝନ୍ତି। ଆମ ଚଡଣ ଯିଏ ଚଡୁ ମାଷ୍ଟର, ସେ ପାଠ ପଢୁଛନ୍ତି। ମାଷ୍ଟର ଆଗରୁ ଟିକେ ଭିଡିଓରେ ଆସିକି ଯାଇଛନ୍ତି, କହିଛନ୍ତି ବେଲ୍ ଆଇକନ୍ କୁ ଦବେଇ ଦବ। ବେଲ୍ ଆଇକନ୍ ଗୋଟେ ଦବେଇବେ ଯଦି କହିଛନ୍ତି। ନାଇଁ, ବନ୍ଦ କରନା, ଚାଲିଛି ତ ସଂସ୍ଥା, ଚାଲୁ। ଆଉ ଏ ଆମର ଛାତ, ବଡ ଛାତ ଗୁଡା, ସେ ଅନ୍ଧାର ଯୋଉ ଦେଖାଯାଉନି ସାଡକୁ ଅଛି ହାଫ୍ କିଲୋମିଟର। ହାଫ୍ କିଲୋମିଟର ଏମିତି ଯାଇ ଏଇ ସବୁ ଅନ୍ଧାର ଯାହା ଦେଖାଯାଉଛି ପଚାରୁଛି। ଆମ ନିଜର ଛାତରେ ପୁରା ଜାଗା ଅଛି ସବୁ ନା, କୋଟିପତି ଛୁଆ। ଇଏ ଇଆଡେ ବି ଅଛି। ଇଏ ବି ଆମ ସେ ଲାଇଟ୍ ଦେଖାଯାଉନି ଧଳା ଧଳା, ସିଏ ବି ଆମର, ମାନେ ସେତିକି ଛାତ ଅଛି। ଭାଇ, ତୋର ଏଇଟା ଛାତ ଦେଖାଉନି। ଏଇଠି ଡାଲମା ହେଇ, କଣ ଏଇଟା ଛୁଙ୍କ ମରା ହଉଛି ନା କଣ? ଏଇଟା ହେଇ ଛୁଙ୍କ ମରା ହଉଛି। ଆଉ ଇଏ ହେଇ ବସିଛନ୍ତି। କେତେ ବାଟ ରୋଷେଇ କଲା କୁହ ବାବା। ଏଇ ପୁରା ରୋଷେଇ କରିକି ପୁରା ସିରିୟସ୍ ଅଛନ୍ତି। ଏଇଠି କଣ ଡାଲମା ଏଇଠି ଥୁଆ ହେଇଛି, ଆଉ ସେଇଠି ଛୁଙ୍କ ଯୋଉ କଣ ରୋଷେଇ ଚାଲିଛି, ଆଉ ସେଟା କଣ ଚାଲିଛି, ଆଉ ହେଲା ଛୁଙ୍କ ମାରିବା ପାଇଁ ଚାଲିଛି। ଚିକେନ ଖାଉଛୁ? ଖାଲି କହିଦେଇକି ଭାବି ଦେଇକି ଖାଇଦେ। ଏଠି ଏ ଦି ଜଣ ଖାଉଛନ୍ତି। ବିଶାଲ, କହୁନ ଟିକେ କଣ? ବିଶାଲ, ଟିକେ କଣ କହୁନୁ? ଖାଉଛି, ଆଉ କଣ ଖାଇବି? ଟିକେ କହ କଣ। କଣ କହିବି? ରାତି ଅଧରେ କଦଳୀ ପତ୍ରରେ ଭାତ ଡାଲମା ଖାଇବା, କାକରଟା ମଜା ଲାଗୁଥିବ। କଣ ହେଲା ସେଠି ତ? ତୁ କଣ ଦେଖ ଦେଖ। ଆଉ ଗୋଟେ ଗେଷ୍ଟ ଆସିଲେ, ପୁରା ପକେଟରେ ହାତ ପୁରେଇ। ଏଇ ଚିକେନ ଭାବିକି ତମେ ଖାଇଦିଅ। ଚିକେନ ଆସୁଛି ନୁହଁ? ହଁ, ଭାବିକି ଚିକେନ ଖାଇଦିଅ। ଏଠି ମୁଣ୍ଡ ବିନ୍ଧୁଛି, ପୁରା ବସିବା ଷ୍ଟାଇଲ ମସ୍ତ ଅଛି ସବୁ। ରୋଲ ରୋଲ। କାମ କରିବି ବାହାନା। ଆମର ଏଠି ତେନ୍ତୁଳି ଚକୁଡ଼ା ହେଇଛି ଆଜି। ପୁରା ତେନ୍ତୁଳି ମାଡ଼ ହବ। ଆଉ ଫୋନ ମଗେଇଲା, ମାମା ଦେଖୁଥିଲା। ମୁଁ ତ ତତେ କହିଲି ଆଣେ ନା। ଏଇ ସବୁ କହିବାଲା, କେମିତି ଲାଗୁଛି, କେମିତି ଲାଗୁଛି ସବୁ କୁହ। ଭଲ ଭଲ, ବଢିଆ, ବହୁତ ବଢିଆ, ଭଲ ହେଇଛି। ମୁଁ ଆଉ ଭିତରେ କିଛି କରିବି। ମାନେ ସାଲାଡ ଟା କମ ହେଲା, କାହିଁକିନା ଗୋଟିଏ କାକୁଡ଼ିର ସାଲାଡ। ତମ ବିବେକ ବାଧି ସାରିଲାଣି, ମାମା ହେଥିରେ କହିଥାନ୍ତା ସାଲାଡ଼। ଭିଡ଼ିଓ ଦେଖିବାରେ ପୁରା ଜୋରସୋର ମାତିଛନ୍ତି, ରିଲ୍ ଦେଖା ଚାଲିଛି। ଧୀରେ ଧୀରେ ଖାଉନୁ ଟିକେ। ଏଇଠି କଣ ନେଇକି କହୁନୁ? ହଁ। ଭଲ ହେଇଛି, ଭଲ ହେଇଛି। ଡାଲମା କିଏ କରିଛି କହନି? ଜୋସି କରିଛନ୍ତି, ଜୋସଲି ଏଇ ୟୁଟ୍ୟୁବର ମାଲିକ। ଏଇଟାକୁ ଧରିକି ଚିପି ଦେବି। ଏଇ ଶୁଣ, ଏଇ ମାମା ରୂପାଲ ନେ। କାର? ଆଳୁ ଆଙ୍କର, ମୁଁ ନେଇଛି। ବିନା ରାଗ ଖିଆ ଲୋକଙ୍କୁ ଦିଅ। ବିନା ରାଗ ଖିଆ ଆଳୁ ଚକଟା। ରାଗ ଖିଆ ପାଟି ଏପଟେ, ବିନା ରାଗ ଖିଆ ପାଟି। ମୁଁ ଖାଇନା ରାଗ, ମୁଁ ବି ଖାଇନା। ତୁ ରାଗ ଖାଉ? ମୁଁ ଖାଇନା ରାଗ। ଆଉ ଯୋଉ ମଝିରେ ଯିଏ ଭଲ ଲାଗୁଛି ତ? ହଁ, ଭଲ ଲାଗେ। ଏ ହାତ କୁବେ ତରକାରୀ କେମିତି ଲାଗୁଛି? ଡାଲମା କେମିତି ଲାଗୁଛି? ଭଲ ଲାଗେ, କେମିତି ଲାଗିବ? ଆଉ ଯୋଉ କାକୁଡି? ଗୋଟେ ଟାଇମ ଯୋଉ ଟାଇମରେ ଦି ଜଣଙ୍କ ଝଗଡା ହୁଏନି, ଯୁକ୍ତି ତର୍କ ହୁଏନି। କଷା କଷି ହୁଏ, କାକୁଡ଼ି ଟା କେମିତି ଲାଗୁଛି? ଇଏ ତ ପୁରା ରୂପା। ଛୋଟ ଛୁଆ ଖାଇଲେ ସେଇଆ ହୁଏ, ମସ୍ତ। ଆରେ ମସ୍ତ, ପୁରା କାରଣ ହଉଛି ମୁଁ ଯୋଉ ଘୋରିଛି, ମୁଁ ଯୋଉ ପିଆଜ ରସୁଣ ଅଦାକୁ ଯୋଉ ଘୋରିଛି ସେଇ ପାଇଁ। କଣ ପାଇଁ ଭଲ ଲାଗୁଛି? ଫାଇନାଲି ଏତେ ସମୟ ପରେ ମୋ ହାତକୁ ଫୋନ୍ ଆସିଲା। ତ ଏଇଠି ସମସ୍ତେ ଖାଉଛନ୍ତି, ଏପଟେ ଏମାନେ ବସିଛନ୍ତି, ସବୁ ଖାଉଛନ୍ତି। ସମସ୍ତେ ଖାଇସାରିଲେ, ଏବେ ଲାଷ୍ଟରେ ଆମେ ତିନି ଜଣ ଖାଉଛୁ। ଅନାବେ ଜ୍ୟୋତି, ସବା ଲାଷ୍ଟରେ ଆମେ ତିନି ଜଣ ଖାଉଛୁ। ଆମ ଖାଇବା ଦେଖିଲେ ହସି ହସି ରହିବେ, ଦେଖୁଛି। ଇଏ ହେଲା ଆମ ଭାତ, ଆଉ ସବୁଠୁ ଛୋଟ ଜାଗାରେ ଆମେ ନେଇଛୁ ଡାଲମା, ଆଉ ଏପଟରେ ଆମର ଯେଉଁ ଖଟା ଚକଟା ଅଛି, ଆଉ ଏପଟେ ଆଳୁ ଭର୍ତ୍ତା। ସେ ଆହୁରି ମାନେ ଆଳୁ ଭର୍ତ୍ତାର କ୍ୱାଣ୍ଟିଟି ଦେଖନ୍ତୁ ଆଉ ଜାଗା ଦେଖନ୍ତୁ, ଆଉ ସାଲାଡ଼ର କ୍ୱାଣ୍ଟିଟି ଦେଖନ୍ତୁ, ଜାଗା ଦେଖନ୍ତୁ। ଏଇସବୁ ଜିନିଷ ରହିଛି ଆମର ଏଇଠି। ଆଉ ନିଜେ ହିଁ ଖାଲି ଭିଡ଼ିଓରେ ଗପୁଛି, ଏମାନେ କେହି ଖାଲି ମୁଁ କଥା ଷ୍ଟାର୍ଟ କଲେ ଟିକେ ଅନେଇ ଦେଉଛନ୍ତି, ତାପରେ ଭାତକୁ ଅନଉଛନ୍ତି। ତାଙ୍କୁ ଏତେ ଭୋକ ଯେ କେହି ବି ଅନଉନାହାନ୍ତି। ଦେଖୁଛୁ, ଦେଖୁଛୁ। ତ ମୁଁ ଖାଇସାରିକି କଥା ହଉଛି। ପୁଣି ମାର। ଏମିତି କେବେ ନଥିବ କି ଖାଇବା ପାଇଁ ଝଗଡ଼ା ହେଇଥିବ, ମାନେ କ'ଣ କହିବି ଆଉ। ଡାଲମା କଥା ମନେ ଅଛି ମନ୍ଦିର। ଝଗଡ଼ା ଲାଗିଲା, ଲାଗି ସାରି ଯେତକ ବିନ୍ସ ଗୁଡ଼ା ସବୁ ବାଛିକି ମୋ ପଟକୁ ରଖା ହେଲା। ଏସବୁ ବିନ୍ସ କିଏ ଖାଇବ କିଏ ଖାଇବନି ହେଇକି ଲାଷ୍ଟକୁ ମୁଁ ଭିଡ଼ିଓ କରିଥିଲି ବୋଲି ମୋ ପାଖରେ ରଖା ହେଲା। ହଉ ତାହେଲେ, ମୁଁ ଏ ରହିଲା ଆମ ଖାଇବା ସବୁ। ଖାଇବା ସରୁ, ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇ ଥିଲା ଆମର ଛୋଟ ମୋଟ ଫିଷ୍ଟଟି, ଆଉ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। Thank you.